ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବିନା ବିରି, ବିନା ଚାଉଳରେ କେମିତି ତୁଳା ଭଳି ନରମ ଇଟିଲି ପ୍ରସ୍ତୁତ କରିଛି ଏବଂ ଆପଣମାନଙ୍କ ସହିତ ଏହାର ରେସିପି ମଧ୍ୟ ସେୟାର କରିଛି। ହଠାତ୍ ଯଦି ଇଟିଲି ପିଠା ପାଇଁ ଦରକାର ପଡ଼ିଲା, ଯଦି ଘରକୁ ଗେଷ୍ଟ ଆସିଛନ୍ତି ଏବଂ ଇଟିଲି ପିଠା କରିବା ନିହାତି ଦରକାର ସେମାନଙ୍କ ପାଇଁ, ତାହେଲେ ଦୁଇଟି ଜିନିଷରେ ଆପଣ ତୁଳା ଭଳି ନରମ ଇଟିଲି ପିଠା ତିଆରି କରିବେ। ତା ପାଇଁ ଆପଣ 2 ଗିନା ଦହି ନେବେ, ଯେମିତି ଦହିଟି ଅଳ୍ପ ଖଟା ହେଇଥିବା ଦରକାର ଏବଂ ଭଲ ଭାବେ ଦହିଟି ଚେକା ହେଇଥିବା ଦରକାର। 2 ଗିନା ଦହି ନେଇକି ତାକୁ ଭଲ ଭାବେ ଗୋଳେଇ ନେବେ, ଚେକା ସବୁକୁ ଭାଙ୍ଗେଇ ନେବେ ଏବଂ ସେହି ସେମ୍ ଗିନାରେ 2 ଗିନା ସୁଜି ମଧ୍ୟ ନେବେ। ଯେମିତି ସେଇ ସୁଜି ଦାନାଟି ଟିକେ ଛୋଟ ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ ଛୋଟ ଦାନାର ସୁଜି ନାହିଁ, ତାହେଲେ ଆପଣ ଚାହିଁଲେ ବଡ଼ ଦାନା ସୁଜି ନେଇ ତାକୁ ଗ୍ରାଇଣ୍ଡରରେ ଭଲ ଭାବେ ପେଷେଇ ନେବେ ଏବଂ ସେଥିରେ ଅଳ୍ପ ଅଧା ଗିନା ଚିନି ଦେବେ। ଆପଣ ଚାହିଁଲେ ଏଥିରେ ନଡ଼ିଆ କୁରା, କାଜୁ, ଖିସମିସ୍ ମଧ୍ୟ ପକାଇ ପାରିବେ। ଏବଂ ଏହାକୁ ଦେଖନ୍ତୁ, ବର୍ତ୍ତମାନ ଚିନି ଦେଇ ମୁଁ ଭଲ ଭାବେ ଗୋଳେଇ ନେଉଛି। ଭଲ ଭାବେ ଗୋଳେଇ ନେଲା ପରେ ମୁଁ ଏହାକୁ ଢାଙ୍କି ରଖିଦେଉଛି। ଦେଖନ୍ତୁ, ଏହା ଚିନି ମଧ୍ୟ ପାଣି ହେଇ ବାହାରିଲାନି ଏବଂ 10 ମିନିଟ୍ ରହିଲା ପରେ ଆମର ବେଟରଟି ଟିକେ ଫୁଲି ଯାଇଛି। ଏବେ ମୁଁ ଇଟିଲି ଫ୍ରେମ୍ରେ ପାଣି ଗରମ କରୁଛି ଏବଂ ଏଥିରେ ତେଲ ଲଗେଇ ନେଉଛି। ଆପଣମାନେ ତ ଜାଣିଥିବେ ଇଟିଲି ତିଆରି କରିବା, ସେମିତି ଯେମିତି ନର୍ମାଲ୍ ଇଟିଲି ହୁଏ ସେମିତି। ଏଥିରେ ମୁଁ ସବୁଥିରେ ଅଳ୍ପ ଅଳ୍ପ ତେଲ ଦେଇ ଭଲ ଭାବେ ଲଗେଇ ନେଉଛି। ଏଇ ତେଲ ଲଗାଇବା ଭିତରେ ଆପଣମାନେ ଯାଇ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଆଇଟମ୍ ଦେଖିବାକୁ ପାଇବେ। ଦେଖନ୍ତୁ, ତେଲ ଲଗାଇଲା ପରେ ମୁଁ ବେଟରଟିକୁ ଇଟିଲି ଫ୍ରେମ୍ରେ ଦେଇଦେଉଛି। ଦେଖନ୍ତୁ, ଅଧିକ ଦେବେ ନାହିଁ, ନହେଲେ ଇଟିଲିଟି ଫୁଲି ଯିବ ଏବଂ ବାହାରକୁ ବାହାରି ଆସିବ। ଏଇଭଳି ଭାବେ ଇଟିଲି ଫ୍ରେମ୍ରେ ମୁଁ ବେଟରଟି ଦେଇଦେଉଛି। ସବୁଥିରେ ଦେଲା ପରେ ଏହାକୁ ଆମେ ଭଲ ଭାବେ 10 ମିନିଟ୍ ପାଇଁ ଇଟିଲି ଫ୍ରେମ୍ରେ ବସେଇ ସିଝେଇ ନେବା। ଆପଣମାନେ ଜାଣିଛନ୍ତି, ନର୍ମାଲ୍ ଇଟିଲି ଅପେକ୍ଷା ଏଇ ସୁଜି ଦହିର ଇଟିଲି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ଏହା କରିବା ବହୁତ ସହଜ, କାରଣ ମାତ୍ର 10 ମିନିଟ୍ରେ ଏହା ହେଇଯିବ। ନା ବିରି ବାଟିବାର ଝିଞ୍ଝଟ, ନା ଚାଉଳ କୁଟେଇବାର ଝିଞ୍ଝଟ, କିଛି ବି ନାହିଁ। ମାତ୍ର ଦହି ଏବଂ ସୁଜିରେ ଇଟିଲି ପ୍ରସ୍ତୁତ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଗଲାଣି ଏବଂ ଆମର ଇଟିଲି ମଧ୍ୟ ଫୁଲି ଯାଇଛି ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଇଟିଲି ଗୁଡ଼ାକ ସବୁ ଫୁଲି ଯାଇଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଏହାକୁ ଆମେ ବାହାରକୁ ବାହାରି ଥଣ୍ଡା କରିନେବା। ମୁଁ ଥଣ୍ଡା କରି ନେଲା ପରେ ଦେଖନ୍ତୁ, ବାହାର କରୁଛି, କେମିତି ଇଟିଲି ସବୁ ବାହାରି ଆସୁଛି। ଏହା ଫୁଲିଛି ଏବଂ ନରମ ମଧ୍ୟ ବହୁତ ହେଇଛି। ଆପଣମାନେ ଦେଖିପାରିବେ, ମୁଁ ଦେଖେଇବି ଆପଣଙ୍କୁ କେତେ ନରମ ହେଇଛି। ଦେଖନ୍ତୁ, ଏମିତି ପୁରା ତଳେ ବି ଲାଗୁନାହିଁ, ପୁରା ବାହାରି ଆସିଲା। ଦେଖନ୍ତୁ କେତେ ଫୁଲିଛି ଏବଂ ନରମ ହେଇଛି। ପୁରା ତୁଳା ଭଳି ନରମ ଇଟିଲି ଆପଣମାନେ ବିନା ବିରି ଚାଉଳରେ ତିଆରି କରିପାରିବେ। ଏହାକୁ ଘରେ ତିଆରି କରନ୍ତୁ ଏବଂ ଚଟଣି, ସମ୍ବର ସହିତ ଖାଆନ୍ତୁ ଏବଂ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ରହିଲି, ନମସ୍କାର।